ଆଜ୍ଞା ଦେଖନ୍ତୁ, ଯଦି ଓଡ଼ିଆ ଅସ୍ମିତା ଉପରେ ଯଦି କିଏ କାମ କରୁଛନ୍ତି ତାହେଲେ ନବୀନ ସରକାର କରିଛନ୍ତି। ଯେଉଁମାନେ ଆଜି ଡିମ୍ଡିମ ପିଟୁଛନ୍ତି ମୁଁ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। 14 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଏଇ ଓଡ଼ିଶାରେ କ'ଣ କେନ୍ଦ୍ରୀୟ ନେତା ଆସି କହିନାହାନ୍ତି? ବକ୍ସି ଯୋଗବନ୍ଧୁଙ୍କ କଥା, ଅସ୍ମିତା କଥା ଆପଣ ଉଠାଇଲେ। ଓଡ଼ିଶାର ପ୍ରଥମ ଲଢ଼େଇ, ଫାର୍ଷ୍ଟ ବାଟଲ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଯେଉଁଟା ଉଠାଇଲେ, ସେ କଥା କୁଆଡ଼େ ଗଲା? ଆମର 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, କାମ ହେଇନି। ପ୍ରଭୁ ଲିଙ୍ଗରାଜଙ୍କ କାମ ହେଇନି, ନା ମା ସମଲେଶ୍ୱରୀଙ୍କ କାମ ହେଇନି, ନା ଓଡ଼ିଆ ଭାଷାର, ନା ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସମସ୍ତ ସୁବିଧା କରାଯାଇନାହିଁ, ସମସ୍ତ କଥା କରାଯାଇଛି। ଘଟଣା ହେଉଛି ବିରୋଧୀ ଦଳଙ୍କୁ ପାଖରେ ଆଜି କଥା କହିବାକୁ ନାହିଁ, ତ ଆଳ ଦେଖେଇକି ଆପଣ ଆଜି ଓଡ଼ିଆ ଅସ୍ମିତା କଥା ମନେ ପଡ଼ିଲା? କାହିଁକି 6 ମାସ ତଳେ ତ ମନେ ପଡ଼ୁନଥିଲା, ବର୍ଷେ ତଳେ ତ ମନେ ପଡ଼ୁନଥିଲା, ବିଗତ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ତ ମନେ ପଡ଼ୁନଥିଲା। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ନିର୍ବାଚନୀ ପ୍ରହସନ। ଗତ ନିର୍ବାଚନରେ କହିନଥିଲେ କି ପୋଡ଼ା ଟ୍ରାନ୍ସଫର୍ମର? ଗତ ନିର୍ବାଚନରେ କହିନଥିଲେ କି ବଙ୍ଗୋପସାଗର ଫେକ୍ ଦେବ? ଗତଥର କହିନଥିଲେ କି 120? କ'ଣ ହେଲା? ଭାରତୀୟ ଜନତା ପାର୍ଟି ନା ଯାତ୍ରା ପାର୍ଟି? ଇଏ କଥା ସର୍ବସ୍ୱ, ବାକ୍ୟ ବିରୋଧ ପାର୍ଟି। ତେଣୁକୁ ଆମ ବିଜୁ ଜନତା ଦଳ ଆମେ କର୍ତ୍ତବ୍ୟରେ ବିଶ୍ୱାସ କରୁ, କାମରେ ବିଶ୍ୱାସ କରୁ। ସେଇଥିପାଇଁ ଆମେ କହୁ ଆମ ନେତାଙ୍କର ଗୋଟିଏ କଥା, କାମ ବେଶୀ କମ୍ କଥା। ସିଏ ଯେଉଁ ଡେଟ୍ କୁହନ୍ତୁ, ଗତଥର କହୁନଥିଲେ 14 ମସିହା ସେ ବଜାଉଛନ୍ତି ନବୀନଙ୍କ ଦେହ ଖରାପ? ଆପଣ ଗଣମାଧ୍ୟମରେ ଅଛନ୍ତି, ଆପଣଙ୍କ ପାଖରେ ସବୁ ରେକର୍ଡିଂ ଅଛି, କାଢ଼ନ୍ତୁ। ମୁଁ ସେତେବେଳେ ଦଳର ମୁଖପାତ୍ର ଥିଲି, ମୁଁ ଏ କଥା କହି ଆସୁଥିଲି। ଆପଣ ଅପେକ୍ଷା କରିଛନ୍ତି ଜଣେ ହଟିଲେ ଆପଣ ଉଠିବେ, ତା ମାନେ ଆପଣଙ୍କ ନିଜସ୍ୱ କିଛି ନାହିଁ, ଆପଣ ଅପେକ୍ଷା କରିଛନ୍ତି ମୋର କ୍ଷତି ହେଲେ ଆପଣଙ୍କ ଲାଭ ହେବ। ନିଶ୍ଚିନ୍ତ ଭାବରେ ମିଛ ହେବ, କେବେ ସତ ହେଇଥିଲେ? ଗତର 120 କହିନଥିଲେ? ତା ପୂର୍ବ ବର୍ଷ କହିନଥିଲେ? ଗତଥର ମାନ୍ୟବର ପ୍ରଧାନମନ୍ତ୍ରୀ ଖୋଦ ଆସି ଓଡ଼ିଶାରେ କହିନଥିଲେ କି ନବୀନ ବାବୁ ଇସ୍ ବାର ଆପ୍ ଯା ରେ ହେଁ? ନବୀନ ବାବୁ ଆମରି କେନ୍ଦ୍ରାପଡ଼ା ଜିଲ୍ଲାରେ ତ ଉତ୍ତର ଦେଇଥିଲେ କି ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେଉଛି ଆମ ଶପଥ ଗ୍ରହଣକୁ ଆସିବେ। ତ ଇଏ ପରୀକ୍ଷା ଅତୀତରେ ହେଇଛି, ଏବେ ବି ହେବ, ବିଜୁ ଜନତା ଦଳ ମୁକାବିଲା କରିବା ପାଇଁ ପ୍ରସ୍ତୁତ।